ସମ୍ବଲପୁର ଘୁନଗୁଟିପଡ଼ାବାସୀ ଆଜି ସମ୍ବଲପୁର ଏସ୍ପି ଅଫିସ୍ ଘେରା କରିଛନ୍ କାଁ ହେଲେ କି ମା ସମଲେଇର ମନ୍ଦିରର ସମଲେଇ ଯୋଜନା ଥି ଯେନ୍ ଉଚ୍ଛେଦ ହେବା ପଡ଼ା ମାନକେ ଘୁନଗୁଟିପଡ଼ା ବି ଉଚ୍ଛେଦ ହେବା ଆର୍ ଇ ପଡ଼ା ଲୋକଙ୍କୁ ଜୋର ଜବରଦସ୍ତି ସମ୍ବଲପୁର ପ୍ରଶାସନ ଉଠଉଛେ ସେ ଜାଗାନୁ ଇତାକେ ନେଇକରି ଆର୍ ତାର୍ ସାଙ୍ଗେ ପଡ଼ାର ଚାରିଟା ଯୁବକକେ ବି ପୁଲିସ୍ ଉଠେଇ ନେଇଛେ ବିନା କାରଣ ଥିନ୍ ଇତାକେ ନେଇକରି ଆଜି ସମ୍ବଲପୁର ଏସ୍ପି ଅଫିସ୍ ସାମ୍ନାନ ଘେରା କରିଛନ୍ ଘୁନଗୁଟିପଡ଼ାବାସୀ ଆପଣ ଦେଖୁଥିବେ ଇଟା ହେଉଛେ ସମ୍ବଲପୁର ଏସ୍ପିଙ୍କର କାର୍ଯ୍ୟାଳୟ ତାର ସାମ୍ନାର ଦୃଶ୍ୟ ଇନ କିଛି ଯେନ୍ ଅଛନ୍ ଘୁନଗୁଟିପଡ଼ାବାସୀ ତାଙ୍କର ଦାବି ଯେନ୍ ଅଛେ ଦାବିକେ ପହିଲା ତ ପ୍ରଶାସନ ପୁରା ନେଇ କରବା ସେଟାକେ ନେଇକରି ଆଜି ଯେମାନେ ଏସ୍ପି ଅଫିସ୍ ଘେରା କରିଛନ୍ ପଚରାମା ଯେନ୍ ଅଛନ୍ ଆନ୍ଦୋଳନକାରୀମାନେ ଆଜ୍ଞା ପହିଲା କାଣା ହେଇଛି ଯେ ଆପଣ ଆସିକି ଏସ୍ପି ଅଫିସ୍ ଘେରା କରିଛନ୍? ଆମର ତିନିଟା ପିଲାକେ ଆଜ୍ଞା ତିନିଟା ପିଲାକେ ପୁଲିସ ଗିରଫ କରିଛନ୍, ସେଥିଲାଗି ଆମେ ଇନ ଘେରା କରିଛୁ। ଆମେ ଇନକେ ଆଜ୍ଞା ଦାବିପତ୍ର ଦେଇଥିଲୁ ଆମର ଜୟଦେବ। ଦେଖୁଛୁ ଯେ ଆପଣ ପଢ଼ାନ ବି ଯେନ୍ ଉଚ୍ଛେଦ ହେବା କଥା ସେଥିର କାରଣ ଲାଗି ଉଠୁଛନ୍? ନାଇଁ ନାଇଁ ନାଇଁ, ସେଥିର କାରଣ ଆମେ ତ ଉଠବା ଲାଗି ତୟାର ଅଛୁ। ଆମକୁ ଦାବି ଆମର ଯେନ୍ ଡିମାଣ୍ଡ ଯୁଡ଼େ ଅଛି ଆମେ ସେଟା ପୂରଣ କଲେ ତ ଆମେ ନିଜେ ୱେଲକମ୍ କରମୁ ସର୍ଭିସ କରବାର ଲାଗି। ଆମେ ଇନକେ ଆମର ଜୟଦେବ ଲାଗି ଆମେ ଦାବିପତ୍ର ଦେଇଥିଲୁ ଶାନ୍ତି ଶୃଙ୍ଖଳାରେ, କିନ୍ତୁ ପୁଲିସ ତାଙ୍କୁ ଦେଖିଲେ ଆମର ତିନିଟା ପିଲାକେ ଜୋର ଜବରଦସ୍ତି ଘିଚିକରି ନେଇଗଲେ। ହଁ, ସେଟା ଆମର ପାଞ୍ଚଟା ପିଲାକୁ ଡକେଇଛନ୍, ସେମାନେ ଯାଇଛନ୍ ଆଉ ତାଙ୍କର ସେମାନେ ଆସିଲେ ତାଙ୍କ ଫଳାଫଳ ଜଣା ପଡ଼ିବ। ଆଉ ଦେଖୁଥିବେ ଯେ ତାଙ୍କର ପିଲା ଚାରିଟାକେ ପୁଲିସ ବିନା କାରଣରେ ଉଠେଇ ନେଇଛେ, ଆଉ କିଛି ଯେନ୍ ଅଛନ୍ ମହିଳାମାନେ ତାକୁ ବି ପଚରାମା କାଣା ହେଇଥିଲା ଯେ ଏସ୍ପି ଅଫିସ୍ ଘେରା କରିଛି ଆଜିକା? ଆଜ୍ଞା, ସେ ଘର ଉଠିଯିବା ବୋଲିକରି ସବୁବେଳେ କହୁଛନ୍ ଯେ ଆମେ କହୁଛୁ କିନି ହଁ ଆଜ୍ଞା, ସରକାରୀ ଜାଗା ସରକାରୀ ନେବା, ଲେକିନ୍ ଆମକୁ ଟିକେ ସୁବିଧା କର କେନୁ ଆମେ ଗରିବ ଦୁଃଖୀ ଲୋକ ଆଉଁ, ଆମେ ତ କିଛି ବନେଇ ନେଇ ପାରୁ, ଯେ ଆମକୁ ଟିକେ ସୁବିଧା କରିଦିଅ ଯେ ଆମେ ଯିମୁ, ଆର୍ ତମେ ସରକାରୀ ଜାଗା ସରକାରୀ ନେବ ବୋଲିକରି ଆମେ କେନ୍ ଯୁଗୁ ଅଜା ଆଈ ତାର ଅଜା ଆଈ ଫେର ଯୁଗୁ ଅଛନ୍ ବଜା ଫେର ବଜଉଥିଲେ ସମଲେଇଗୁଡ଼ିନ ବଜଉଥିଲେ ସେତେବେଳେ ଆରତି ଦଉଥିଲେ ଆରତି ଗଲା ଦଉଥିଲେ ସବୁ କରୁଥିଲେ ବାପରେ ତମକୁ ଜୁହାର ଗୋ। ଦେଖୁଥିବେ ଯେ କଥା ହଉଛୁ ଯେନ୍ ଅଛନ୍ ଘୁନଗୁଟି ପଡ଼ାବାସୀ ତାକୁ ପଚାରୁଥିଲା, ଆଉ କିଛି କୋଉ ପ୍ରତିକ୍ରିୟା ପଚରାମା କାଣା ହେଇଛି ଗୋ? ଦେଖୁଛୁ ଯେ ତୁମର ଆମ ଦାବି ପୂରଣ, ଆମେ ଯେନ୍ତା ଦାବି ମାଗିଛୁ ଆମେ ସେଟା ଆମଟା ପୂରଣ ହଉ। ଆମେ 4.5 ବରଷ ହେଲାନ ଜାଗାରେ ଅଛୁ, ଆମେ ଯେନ୍ତା ଦାବି ମାଗିଛୁ ଆମର ଦାବି ପୂରଣ ହଉ। ଆମର ପିଲାକୁ କାହାକୁ ଧରିଛନ୍ ଯେ ଆମର ପିଲାକୁ ଛାଡ଼ନ୍, କାଁ କାରଣ ଲାଗି ଆମର ପିଲାକୁ ଧରିଛନ୍? ଆମର ପିଲାମାନେ କାମ ଗଲେ ଦୌଡ଼ଉଛନ୍, ମନ କଲେ ଦୌଡ଼ଉଛନ୍, କାହିଁ ଲାଗି ଆମେ କାଁ ବଢ଼େଇରେ ଜିନିଷ ମାଗିଛୁ ଯେ କି 4.5 ବରଷ ରହିଲୁ ନ, ମାସେ କି 2 ମାସ ନେଲେ ଆମେ ରହିଲୁ ନ, କାଁ କାରଣ ଲାଗି ଆମର ପିଲାକୁ ଭରି ଚୁରେଇଛନ୍? କାଁ ଚୁରେଇଛନ୍ କି କାହାକେ ଲୁଟିଛନ୍ କି କାହାନୁ ଘିଚିଛନ୍? କାଁ କାରଣ ଲାଗି ଆମ ପିଲାକୁ ରଖିଛନ୍ ଯେ ସେଟା ସେ ପିଲାକୁ ବାହାର କରନ୍? ଆଉ କାହିଁ ଲାଗି ଆମର ଜିନିଷ ଆମର ପୁରା ନାଇଁ ହଉଛେ? ଆମର ପଡ଼ାକେ ଯାଉଛନ୍ କିଛି ନା କବାର, ଖାଲି ଗାଡ଼ି ଧରିକରି ବୁଲୁଛନ୍ ଆର ଆମର ପିଲାକୁ ଦେଖିଲେ ଖାପି ପକଉଛନ୍। ପତ୍ର ଥିଲା ଯେନ୍ ଥିଲେ ଘୁନଗୁଟି ପଡ଼ା ଲୋକ କହୁଥିଲେ ଯେନ୍ 4.5 ବର୍ଷ ହେଲାନ ରହୁଛନ୍ ଘୁନଗୁଟି ପଡ଼ାନ, କିନ୍ତୁ ଏହାଦେ ତକ ଯେଉଁ ତାଙ୍କର ଯେନ୍ ଦାବି ରହିଛେ ଦୁଇଟା ଦାବିକେ ପହିଲା କଲେ ପ୍ରଶାସନ ପୂରଣ ନାଇଁ କରବାର, ଆଉ ଗୋଟେ କଥା ରହିଲା ତାଙ୍କର କିଛି ପିଲାକେ ବି ତାଙ୍କର ପଡ଼ା ଯେନ୍ ପିଲାମାନେ ଯେନ୍ ଏଇ କଥାକେ ବିରୋଧ କରୁଥିଲେ ସେମାନଙ୍କୁ ବି ଆଜି ପୁଲିସ ଉଠେଇ ନେଇଥିବାର କହୁଛନ୍। ତ ଇତା ଏଇ ସବୁକେ ଘଟଣାକେ ନେଇକରି ଆଜି ସମ୍ବଲପୁର ଏସ୍ପି ଅଫିସ୍ ଘେରା କରିଛନ୍ ଘୁନଗୁଟି ପଡ଼ାବାସୀ। ତ ଇ ଉପରେ ପ୍ରଶାସନ କାଁ ପଦକ୍ଷେପ ନେବେ ତାହା ଦେଖବାରକେ ରହିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂ ସାଙ୍ଗେ ମଳୟ ଭୋଇ, ଅର୍ଗସ ନ୍ୟୁଜ୍।